ନମସ୍କାର ଦର୍ଶକ ବନ୍ଧୁ, କ୍ରିକେଟ ଜଗତକୁ ନେଇ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଆଇପିଏଲ୍ ନିଲାମକୁ ନେଇ କ୍ରିକେଟ ପ୍ରଶଂସକମାନେ ବ୍ୟସ୍ତ ଥିବାବେଳେ ଭାରତୀୟ ଓପନର ଯଶସ୍ୱୀ ଜୟସ୍ୱାଲଙ୍କୁ ହଠାତ୍ ହସ୍ପିଟାଲକୁ ନେବାକୁ ପଡ଼ିଲା। ପୁନେରେ ସୟଦ ମୁସ୍ତାଫ ଅଲି ଟ୍ରଫିର ସୁପର ଲିଗ୍ ମ୍ୟାଚ୍ ପରେ ଜୟସ୍ୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା, ଯାହା ତାଙ୍କୁ ହସ୍ପିଟାଲ ଭର୍ତ୍ତି କରିବାକୁ ବାଧ୍ୟ କରିଥିଲା। ହଁ ଦର୍ଶକ ବନ୍ଧୁ, ରିପୋର୍ଟ ଅନୁଯାୟୀ ମୁମ୍ବାଇ ଏବଂ ରାଜସ୍ଥାନ ମଧ୍ୟରେ ମ୍ୟାଚ୍ ପରେ କିଛି ଘଣ୍ଟା ପରେ ଯଶସ୍ୱୀଙ୍କ ପ୍ରବଳ ପେଟ ଯନ୍ତ୍ରଣା ହୋଇଥିଲା। ଜଣେ ବରିଷ୍ଠ ସାମ୍ବାଦିକଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ୍ସରେ ଏକ ପୋଷ୍ଟ ଅନୁଯାୟୀ, ମ୍ୟାଚ୍ ସମୟରେ ଜୟସ୍ୱାଲ ପେଟ ଯନ୍ତ୍ରଣା ଅନୁଭବ କରିଥିଲେ, ଯାହା ମ୍ୟାଚ୍ ପରେ ଆହୁରି ଖରାପ ହୋଇଯାଇଥିଲା। ତାପରେ ତାଙ୍କୁ ପିମ୍ପ୍ରି ଚିଞ୍ଚୱାଡ଼ର ଆଦିତ୍ୟ ବିର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ତୀବ୍ର ଗ୍ୟାଷ୍ଟ୍ରୋଏଣ୍ଟ୍ରିସ୍ ରୋଗ ଚିହ୍ନଟ କରିଥିଲେ। ଦର୍ଶକ ବନ୍ଧୁ, 23 ବର୍ଷୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ଙ୍କୁ ହସ୍ପିଟାଲରେ ଡ୍ରିପ୍ ମାଧ୍ୟମରେ ଔଷଧ ଦିଆଯାଇଥିଲା। ତାଙ୍କର ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ୍ କରାଯାଇଥିଲା। ତାଙ୍କୁ ତାଙ୍କର ଔଷଧ ଜାରି ରଖିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ରାମ ନେବାକୁ ଦିଆଯାଇଛି। ନିଜର ଅସୁସ୍ଥତା ସତ୍ତ୍ୱେ ଜୟସ୍ୱାଲ ରାଜସ୍ଥାନ ବିପକ୍ଷ ମ୍ୟାଚ୍ରେ ଅଂଶଗ୍ରହଣ କରିଥିଲେ ଏବଂ 217 ରନ୍ର ଲକ୍ଷ୍ୟ ପିଛା କରିବା ସମୟରେ 17 ବଲ୍ରେ 15 ରନ୍ କରିଥିଲେ। ମୁମ୍ବାଇ ମ୍ୟାଚ୍କୁ 3 ୱିକେଟ୍ରେ ଜିତିଥିଲା। ଅଧିନାୟକ ଅଜିଙ୍କ୍ୟ ରାହାଣେ ଅପରାଜିତ 72 ରନ୍ ଏବଂ ସରଫରାଜ ଖାନଙ୍କ 22 ବଲ୍ରେ ବିସ୍ଫୋରକ 73 ରନ୍ ଏହି ବିଜୟର ଗୁରୁତ୍ୱପୂର୍ଣ୍ଣ ଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ତାଜା ଖବର।